ଗୋଟେ କରୁନାହାନ୍ତି, ମାନେ ଜାଣିଶୁଣି ଏଇ ଜାଗାରେ ଦିଦି ଯିବେ ଅଫିସ୍କୁ, ଏଇଠି ପିଲା ପଶିବେ, ସେପଟକୁ ନହେଲେ କିଛି ନାହିଁ, ସେ ଜାଣିଛନ୍ତି ଏଇଠି କ୍ଲାସ୍ ହେଉଛି, ଏଇଠିକି ଦିଦି ପଶିବେ। ରାମ୍ବ ବି କ'ଣ ସେ ଖାଲି 5 ମିନିଟ୍ ଯାଉଛି କହିକି କାଇଁ, ସିଏ କେଉଁଠି ବ୍ୟସ୍ତ ଥିବେ, ସେ କୁଆଡ଼େ ଯାଇଥିବେ, ଭଲ ପିଲା କାଇଁ ମିଛ କହିବି। ଖେଳ ପିଲା ଏରା କରିବେନି କେତେ, ଖେଳ ପିଲା ନୁହଁ ମୁଁ, ନାଇଁ ନାଇଁ ଖେଳ ପିଲା କଥା କରୁଛୁ, ଆମେ ଛୋଟ ପିଲା ପାଇଁ ତାଲା ଦଉନୁ, ହଁ ପିଲା ଖେଳୁଛନ୍ତି ଇଏ କରୁଛନ୍ତି, ଆମେ ସେଇଠୁ ତାଲା ଦଉନୁ, ବର୍ତ୍ତମାନ ବାଧ୍ୟ ହବ କାଚଟା ପଶିବ।